ସମସ୍ତଙ୍କୁ ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅପରେଟିଂ ସିଷ୍ଟମ୍ ବିଷୟରେ ପଢ଼ିବା, କାରଣ ପିଲାଙ୍କର ଯେଉଁ ଡିମାଣ୍ଡ ଆସୁଥିଲା କି ସାର୍ କମ୍ପ୍ୟୁଟର କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ, କମ୍ପ୍ୟୁଟର କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ, ତ କମ୍ପ୍ୟୁଟର କ୍ଲାସ୍ର ଆଜି ହେଉଛି କଣ୍ଟିନ୍ୟୁ ଚାପ୍ଟର, ଯେଉଁଟାକି ଆଜି ହେଉଛି 24 ନମ୍ବର କ୍ଲାସ୍। ପୂର୍ବରୁ ଆମର 23ଟା ଯାକ କ୍ଲାସ୍ ସକ୍ସେସଫୁଲି ହୋଇଛି, ତ ଆଜି ଆମେ 24 ନମ୍ବର କ୍ଲାସ୍ କରୁଛୁ। ତ ଅପରେଟିଂ ସିଷ୍ଟମ୍ କ'ଣ? ଆଣ୍ଡ ଅପରେଟିଂ ସିଷ୍ଟମ୍ ଯାହାକୁ ଆମେ ଓଏସ୍ କହିପାରିବା, ତ ୱେସ୍ ସର୍ଟ ଫର୍ମ ଅଫ୍ ଅପରେଟିଂ ସିଷ୍ଟମ୍ ଇଜ୍ ଏ ସଫ୍ଟୱେୟାର। ଅପରେଟିଂ ସିଷ୍ଟମ୍ ବେସିକାଲି ହେଉଛି ଗୋଟେ ସଫ୍ଟୱେୟାର। ତ ସଫ୍ଟୱେୟାର କ'ଣ ମୁଁ କହିଥିଲି ତୁମମାନଙ୍କୁ, ଯେତେବେଳେ ଗୋଟେ ୟୁଜର୍ ମାନୁଆଲ୍, ଗୋଟେ ୟୁଜର୍ ପାଖରେ ଗୋଟେ ଆପ୍ଲିକେସନ୍ ସେ ପ୍ରୋଭାଇଡ଼ କରୁଛି, ଯେଉଁ ଆପ୍ଲିକେସନ୍ କି ୟୁଜର୍ର ଫୁଲଫିଲ୍ କରୁଛି ଡିମାଣ୍ଡସ୍, ତାକୁ ଆମେ ସଫ୍ଟୱେୟାର ବୋଲି କହିପାରିବା। ସଫ୍ଟୱେୟାରକୁ ଆମେ କେବେ ଟଚ୍ କରିପାରିବାନି, ସଫ୍ଟୱେୟାରକୁ ଆମେ ଦେଖିପାରିବା। ଆଉ ଯେତେବେଳେ ମୁଁ ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ଡିଫରେନ୍ସ କହିଥିଲି, ସେତେବେଳେ କହିଥିଲି କନ୍ସିଷ୍ଟିଂ ଅଫ୍ ପ୍ରୋଗ୍ରାମ୍ସ ଆଣ୍ଡ ଡାଟା। ତ ସିଏ କ'ଣ କରୁଛି, କନ୍ସିଷ୍ଟିଂ କରୁଛି, ସେଥିରେ କିଛି ଧରିକି ରଖିଛି, ଯେଉଁଟାକି ପ୍ରୋଗ୍ରାମ୍ସ ରଖିକି ରଖିଛି। ପ୍ରୋଗ୍ରାମ୍ସ କହିପାରିଲେ ତୁମେ ବିଭିନ୍ନ ସାରା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କହିପାରିବ, ସି ଲାଙ୍ଗୁଏଜ୍ କହିପାରିବ। ଆଣ୍ଡ ଡାଟା ଦ୍ୟାଟ୍ ରନ୍ସ ଅନ୍ କମ୍ପ୍ୟୁଟର ଆଣ୍ଡ ମ୍ୟାନେଜେସ୍ କମ୍ପ୍ୟୁଟର କି ହାର୍ଡ଼ୱେୟାର ରିସୋର୍ସେସ୍ ଆଣ୍ଡ ପ୍ରୋଭାଇଡ଼େସ୍ କମନ୍ ସର୍ଭିସେସ୍ ଫର୍ ଏଫିସିଏଣ୍ଟ ଏକ୍ଜିକ୍ୟୁସନ୍ ଅଫ୍ ଭେରିୟସ୍ ଆପ୍ଲିକେସନ୍ ସଫ୍ଟୱେୟାର। ତ ଇଏ କ'ଣ କରୁଛି, ପ୍ରଥମ କଥା ହେଉଛି ମ୍ୟାନେଜେସ୍ କରୁଛି କମ୍ପ୍ୟୁଟର ହାର୍ଡ଼ୱେୟାର ରିସୋର୍ସେସ୍, କମ୍ପ୍ୟୁଟର ଯେଉଁ ହାର୍ଡ଼ୱେୟାର ରିସୋର୍ସେସ୍ ରହିଲା, ଯେଉଁଟାକୁ ଆମେ କହିପାରିବା ଯେମିତିକି ଆଉଟପୁଟ୍ ଡିଭାଇସେସ୍ କହିପାରିବା, ଇନପୁଟ୍ ମଧ୍ୟ କହିପାରିବା, ଯେଉଁଟା ହାର୍ଡ଼ୱେୟାର ରହିଲା ଯେମିତିକି ପ୍ରିଣ୍ଟର ସ୍କାନର, କାଲି ଯେଉଁ ଏକ୍ଜାମ୍ପଲ୍ରେ ତୁମକୁ ବୁଝାଉଥିଲି, ତ ସିଏ ସବୁ କେମିତି ଚାଲିଛି, ଏ ସବୁ କାମ ସିଏ କରିପାରୁଛି। ଫର୍ ହାର୍ଡ଼ୱେୟାର ଫଙ୍କସନ୍ ସଚ୍ ଆଜ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଆଣ୍ଡ ମେମୋରୀ ଆଲୋକେସନ୍। ତ କ'ଣ ରହୁଛି, ହାର୍ଡ଼ୱେୟାର ଫଙ୍କସନ୍ ସଚ୍ ଆଜ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଆଣ୍ଡ ତ ମେମୋରୀ ଆଲୋକେସନ୍ରେ ଏଇଟା ରହୁଛି, ଏଇଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ତା'ପରେ ଯେତେବେଳେ ଏଇଟାକୁ ଫାର୍ଷ୍ଟ ସ୍କ୍ରିନ୍ସଟ୍ ମାରିଦିଅ, ଏଇଟାକୁ ତୁମେ ନୋଟ୍ ଡାଉନ୍ କରିଦିଅ। ଏକ୍ଜାମ୍ପଲ୍ସ ଅଫ୍ ପପୁଲାର ମଡ଼ର୍ନ ଅପରେଟିଂ ସିଷ୍ଟମ୍ସ ଅଫ୍ ପର୍ସନାଲ୍ କମ୍ପ୍ୟୁଟର, ଯେଉଁଟାକି ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ମାଇକ୍ରୋସଫ୍ଟ OXX ଆଣ୍ଡ GNU, ଯେଉଁଟାକି ଲିନକ୍ସ ବି କହିପାରିବା। ଦ ଅପରେଟିଂ ସିଷ୍ଟମ୍ ଇଜ୍ ଦ ଫାର୍ଷ୍ଟ ସଫ୍ଟୱେୟାର ୱି ସି ହ୍ୱେନ୍ ୱି ଟର୍ନ ଅନ୍ ଦ କମ୍ପ୍ୟୁଟର, ଯେତେବେଳେ ଆମେ କମ୍ପ୍ୟୁଟରକୁ ଟର୍ନ ଅନ୍ କରିବା, ଯେଉଁ ଅପରେଟିଂ ସିଷ୍ଟମର ଆଗେ ଆରମ୍ଭ ହେବ ତାକୁ ହେଉଛି ଦ ଫାର୍ଷ୍ଟ ସଫ୍ଟୱେୟାର, ଯେଉଁଟା ଆପ୍ଲାଏ ହେବ ସେଇଟାକୁ ଆମେ ଅପରେଟିଂ ସିଷ୍ଟମ୍ ବୋଲି କହିବା। ଆଣ୍ଡ ଦ ଲାଷ୍ଟ ସଫ୍ଟୱେୟାର ୱି ୟୁଜ୍ ହ୍ୱେନ୍ ଦ କମ୍ପ୍ୟୁଟର ଇଜ୍ ଟର୍ନ ଅଫ୍। ଆଉ କ'ଣ କରୁଛି, ଯେତେବେଳେ ଯେଉଁ ଲାଷ୍ଟ ସଫ୍ଟୱେୟାର ଆମେ ୟୁଜ୍ କରୁଛୁ କମ୍ପ୍ୟୁଟରକୁ ସଟ୍ଡାଉନ୍ ଦେବା ପାଇଁ ବା ଟର୍ନ ଅଫ୍ କରିବା ପାଇଁ, ସିଏ ହେଉଛି ଅପରେଟିଂ ସିଷ୍ଟମ୍। ଇଟ୍ ଇଜ୍ ଦ ସଫ୍ଟୱେୟାର ଦ୍ୟାଟ୍ ଏନେବୁଲ୍ସ ଅଲ୍ ଦ ପ୍ରୋଗ୍ରାମ୍ସ ୱି ୟୁଜ୍। ଇଏ କ'ଣ କରୁଛି, ଯେଉଁ ସଫ୍ଟୱେୟାରଟା ଏନେବୁଲ୍ କରାଇ ଦେଉଛି ଅଲ୍ ଦ ପ୍ରୋଗ୍ରାମ୍ସକୁ, ପ୍ରତ୍ୟେକ ପ୍ରୋଗ୍ରାମ୍ସକୁ ଯେଉଁଟା ଆମେ ୟୁଜ୍ କରୁଛୁ। ଦ ଅପରେଟିଂ ସିଷ୍ଟମ୍ ଅର୍ଗାନାଇଜେସ୍ ଆଣ୍ଡ କଣ୍ଟ୍ରୋଲ୍ସ ଦ ହାର୍ଡ଼ୱେୟାର ଇନ୍ ଆୱାର ଡେସ୍କ ଆଣ୍ଡ ଇନ୍ ଆୱାର ହ୍ୟାଣ୍ଡ। ଇଏ ଅର୍ଗାନାଇଜ୍ କରୁଛି ଆଉ କଣ୍ଟ୍ରୋଲ୍ କରୁଛି, କ'ଣ କଣ୍ଟ୍ରୋଲ୍ କରୁଛି, ହାର୍ଡ଼ୱେୟାର ଡିଭାଇସେସ୍କୁ କଣ୍ଟ୍ରୋଲ୍ କରୁଛି, ଯେଉଁଟାକୁ ଆମର ହ୍ୟାଣ୍ଡରେ ଆମେ ଟଚ୍ କରିପାରୁଛୁ। ନଟ୍ ଅଲ୍ କମ୍ପ୍ୟୁଟର୍ସ ହାଡ଼ ଅପରେଟିଂ ସିଷ୍ଟମ୍, ସବୁ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ନାହିଁ। ଦ କମ୍ପ୍ୟୁଟର ଦ୍ୟାଟ୍ କଣ୍ଟ୍ରୋଲ୍ସ ଦ ମାଇକ୍ରୋୱେଭ୍ ଟୋକେନ୍ ଆଣ୍ଡ ସିମ୍ପଲି ରନ୍ସ ଆଣ୍ଡ ସିଙ୍ଗିଲ୍ ପ୍ରୋଗ୍ରାମ୍ ଅଲ୍ ଦ ଟାଇମ୍ ଆଣ୍ଡ ଅପରେଟିଂ ସିଷ୍ଟମ୍ କ୍ୟାନ୍ ବି ଦ କି ଟୁ ଜେନେରେଟ୍ ଅପରେଟିଂ ସିଷ୍ଟମ୍ ଇଫେକ୍ଟିଭ୍ଲି ଆଣ୍ଡ ଇଜିଅର୍ ଆପ୍ଲିକେସନ୍ ଡେଭଲପମେଣ୍ଟ। ଅଲ୍ ଦ ଡେସ୍କଟପ୍ କମ୍ପ୍ୟୁଟର ହା ଜେନେରେଟିଂ ସିଷ୍ଟମ୍, ଯେତିକ କମ୍ପ୍ୟୁଟର ରହିଲା ତ ସିଏ ଗୋଟେ ଗୋଟେ ଜେନେରେଟିଂ ସିଷ୍ଟମ୍ ଅଛି। ଦ ମୋଷ୍ଟ କମନ୍ ଆର୍ ଦ ୱିଣ୍ଡୋଜ୍ ଫ୍ୟାମିଲି, ତ ଅଧିକ କେଉଁଟା କମନ୍ ଆସୁଛି, ୱିଣ୍ଡୋଜ୍ ଫ୍ୟାମିଲିରୁ ଆସୁଛି। ଦ ୟୁନିକ୍ସ ଦ ଲିମକ୍ସ ଆଣ୍ଡ ମେଣ୍ଟେନାନ୍ସ ଅପରେଟିଂ ସିଷ୍ଟମ୍, ଏଇଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଆଟ୍ ଦ ସିମ୍ପଲେଷ୍ଟ ଲେଭୁଲ୍ ଆଣ୍ଡ ଅପରେଟିଂ ସିଷ୍ଟମ୍ ଡଜ୍ ଟୁ ଥିଙ୍ଗସ୍, ଯଦି ମୁଁ ସିମ୍ପଲେଷ୍ଟ ଲେଭୁଲ୍ର କଥା କହିବି, ଅପରେଟିଂ ସିଷ୍ଟମ୍ ହେଉଛି ଦୁଇ ପ୍ରକାର। ଇଟ୍ ମ୍ୟାନେଜେସ୍ ଦ ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ରିସୋର୍ସେସ୍ ଅଫ୍ ଦ କମ୍ପ୍ୟୁଟର ସିଷ୍ଟମ୍, ଇ ମ୍ୟାନେଜ୍ କରୁଛି ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ରିସୋର୍ସେସ୍କୁ କମ୍ପ୍ୟୁଟର ସିଷ୍ଟମ୍ର। ଇଟ୍ ପ୍ରୋଭାଇଡ଼୍ସ ଏ ଷ୍ଟେବୁଲ୍ କନ୍ସିଷ୍ଟେଣ୍ଟ ୱେ ଫର୍ ଆପ୍ଲିକେସନ୍ ଟୁ ଡିଲ୍ ୱିଥ୍ ଦ ହାର୍ଡ଼ୱେୟାର ୱିଦାଉଟ୍ ହାଭିଂ ଟୁ ନୋ ଅଲ୍ ଦ ଡିଟେଲ୍ସ ଅଫ୍ ଦ ହାର୍ଡ଼ୱେୟାର। ତ ଇଏ ପ୍ରୋଭାଇଡ଼୍ କରୁଛି ଷ୍ଟେବୁଲ୍ ଆଉ କନ୍ସିଷ୍ଟେଣ୍ଟ ୱେରେ ପ୍ରୋଭାଇଡ଼୍ କରୁଛି, କ'ଣ ପ୍ରୋଭାଇଡ଼୍ କରୁଛି, ଆପ୍ଲିକେସନ୍ ଟୁ ଡିଲ୍ ୱିଥ୍ ଦ ହାର୍ଡ଼ୱେୟାର, ଇଏ ହାର୍ଡ଼ୱେୟାର ସହିତ ଡିଲ୍ କରିବା ପାଇଁ ପ୍ରୋଭାଇଡ଼୍ କରୁଛି। ତା'ପରେ ଟାଇପ୍ସ ଅଫ୍ ଓଏସ୍ ଆସିଲା, ଦିଜ୍ ଅପରେଟିଂ ସିଷ୍ଟମ୍ ଆର୍ କ୍ଲାସିଫାଏଡ଼୍ ଇନ୍ ଟୁ 3 ଟାଇପ୍ସ,
बेस्ड ऑन देयर यूजर इंटरफेस। आमर यूजर इंटरफेस अनुसार ये जो ओएस रहिला जो एप्लीकेशन सॉफ्टवेयर रहिला ये तीन भाग में विभक्त रहुछ। जमती कि कैरेक्टर यूजर इंटरफेस जोटा कि CUI आम कही पार कैरेक्टर यूजर इंटरफेस व्हिच यूजेस टेक्स्ट बा कमांड्स जोटा कमांड रे यूज होउछि टू हेल्प द यूजर टू कम्युनिकेट विथ द कंप्यूटर। एग्जांपल DOS आसला डेक्स ऑपरेटिंग बा सॉरी डिक्स ऑपरेटिंग सिस्टम आसला। यूनिक्स फॉर एग्जांपल हैज यूजर इंटरफेस कॉल्ड सेल्स दैट प्रेजेंट ए यूजर इंटरफेस मोर फ्लेक्सिबल एंड पावरफुल दैन द स्टैंडर्ड ऑपरेटिंग सिस्टम जोटा को आम कहीपर टेक्स्ट बेस्ड सिस्टम बा इंटरफेस। तापर आसला ग्राफिक्स यूजर इंटरफेस जोटा कि GUI व्हिच यूजेस ग्राफिक्स टू हेल्प द यूजर इंटरैक्ट विथ द कंप्यूटर। तो यूजर इंटरैक्ट करा जाउछि कंप्यूटर सहित जमीक विंडोज आसला जोम आसला। तापर कंपोनेंट्स ऑफ विंडो विंडोर कौन कौन कंपोनेंट्स अच्छे विंडोज 7 इज एन ऑपरेटिंग सिस्टम जस्ट लाइक विंडोज XP। विंडोज 7 इज एन एडवांस ऑपरेटिंग सिस्टम दैन विंडोज XP। देयरफॉर देयर इज मोर डिमांड फॉर विंडोज 7 ऑपरेटिंग सिस्टम किंतु वर्तमान सेटा विंडोज 10 रो डिमांड आहुरी बढ़ी गलानी। सम बेसिक एडवांटेजेस ऑफ विंडोज 7 ओवर विंडोज XP। तो वर्तमान आम फास्ट ला विंडोज XP तापर विंडोज 7 वर्तमान विंडोज 10 है तो विंडोज 7 आउ 89 नाई केवल 7 पर 10 आ बुझिपार्छ। फीचर्स हाविंग सिमिलर फंक्शंस आर ग्रुप्ड टुगेदर फॉर इजी एक्सेस एंड यूजेस ऑल फीचर।